ଜଣେ ସାଙ୍ଗର ସଜେସନରେ ମୁଁ, ମୋ ସ୍ତ୍ରୀ ଆଉ ପୁଅ ବାହାରି ପଡ଼ିଲୁ ମୁନିଗୁଡ଼ା ଅଭିମୁଖେ ଦେଖିବା ପାଇଁ ସିନେମା ବରବଧୂ। ଆମେ ପହଞ୍ଚିଗଲୁ ପଦ୍ମାଳୟ ଟକିଜ୍ରେ। ସେଠାରେ ପହଞ୍ଚି ମୁଁ ତ ପୁରା ସକ୍ ହେଇଗଲି। ଆମେ ସବୁବେଳେ ଓଡ଼ିଆ ଅସ୍ମିତାର କଥା କହୁ, କିନ୍ତୁ ଓଡ଼ିଆ ସିନେମାକୁ ଆମର ଭଲ ପାଇବା କେତେ ଆଜି ମୁଁ ଜାଣିଗଲି। ଯେକୌଣସି ନୂଆ ଲୋକେସନରେ ଗୋଟେ ଦୁଇଟା ଫଟୋ ନ ନେଲେ ମୋତେ ଭଲ ଲାଗେନି, ତେଣୁ ମୁଁ ଦୁଇଟା ପ୍ରମୋସନାଲ୍ ଫଟୋ ନେଇଗଲି। ତାପରେ ଆମେ ଗଲୁ ଟିକଟ କାଉଣ୍ଟରକୁ। ଟିକଟ କାଉଣ୍ଟର ଦାୟିତ୍ୱରେ ଥିବା ଭାଇ ଜଣ କହିଲେ ଆଟଲିଷ୍ଟ 3ଟି ଟିକଟ ହେଲେ ହିଁ ସିନେମା ଚଲେଇବେ। ବୟସ୍କ କହିଲେ ଆମେ ସ୍ୱାମୀ ସ୍ତ୍ରୀ ଦୁଇ, ଆଉ ସାଥିରେ ଆମ ଛୋଟ କୁନି ପୁଅ। ସେ ଯାହା ହଉ 3ଟା ଟିକଟ ନେଲୁ, କାହିଁକି ନା ଖରାବେଳେ ରିଟର୍ଣ୍ଣ ହେବା ପାଇଁ ଆମକୁ ଆଦୌ ଇଚ୍ଛା ନଥିଲା। ତାପରେ ଆମେ ଏଣ୍ଟର କଲୁ ସିନେମା ହଲ୍ ଭିତରକୁ। ଏତେ ବଡ଼ ସିନେମା ହଲ୍ରେ ଦର୍ଶକ କହିଲେ ଆମେ 3। ଏଥିରୁ ସ୍ପଷ୍ଟ ଅନୁମେୟ ଯେ ଗ୍ରାମାଞ୍ଚଳରେ ସିନେମା ହଲ୍ ଚଲାଉଥିବା ମାଲିକମାନଙ୍କ ଅବସ୍ଥା କ'ଣ। ତାପରେ ଆରମ୍ଭ ହେଲା ଆମର ବହୁ ପ୍ରତୀକ୍ଷିତ ସିନେମା ବରବଧୂ। ସତ କହୁଛି, ସିନେମାର ପ୍ରତିଟି ଗୀତ, ପ୍ରତିଟି ସଂଳାପ ମନଛୁଆଁ, ବେଶ ହୃଦୟସ୍ପର୍ଶୀ। ପଢିବାକୁ ମନ ଡାକିଛି ଓ କାହା ଲାଗି ଛାତି ଧକ ଧକ ହଉଛି। ଆମେ ସବୁବେଳେ କମ୍ପ୍ଲେନ୍ କରୁ କି ଓଡ଼ିଆରେ ଭଲ ସିନେମା ହେଉନାହିଁ। ହେଲେ ଆଜ୍ଞା, ଯେତେବେଳେ ବରବଧୂ ଭଳି ସିନେମା ବନାଯାଉଛି ଆମେ ହଲ୍କୁ ଯାଇ ଦେଖୁନାହୁଁ। What ever, ମୋର ଆଜି ପଇସା ବସୁଲ ହେଇଗଲା। 3ଟା ଟିକଟରେ ପୁରା ହଲ୍ଟା ମୋର। କାଶ ମୁଁ ସ୍ୱାମୀ ନ ହୋଇ ପ୍ରେମିକ ହେଇଥାନ୍ତି କି।